ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇବାଦରେ ସେଲ୍ଆର୍ଏସ୍ପିର ସବ୍ ଫାଉଣ୍ଡ୍ରି ବିଭାଗର ନିଜସ୍ୱ ରୂପେ ବିକଶିତ ସେଣ୍ଟ୍ରି ଫ୍ୟୁଗଲ୍ କାଷ୍ଟିଂ ମେସିନ୍ ଉଦ୍ଘାଟିତ ସେଲ୍ ଆର୍ଏସ୍ପିର ଅବସର ପୂର୍ବବର୍ତ୍ତୀ କର୍ମଚାରୀ ସଶକ୍ତିକରଣ କର୍ମଶାଳା ରଶ୍ନେଇ ଆୟୋଜିତ ଏବଂ ସେଲ୍ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ରଜ ଉତ୍ସବ ଉପଲକ୍ଷେ ନୃତ୍ୟ ଗୀତର ମନୋରମ ସନ୍ଧ୍ୟା ମେଘ ମଲ୍ଲାରର आयोजन जुन पंदर तारिख वर्तमान सम्पूर्ण सम्वादले सेल राउरकेला इस्पात कारखानार सफ्स फाउन्ड्री विभागले निजस्व सम्बल सहकारे बिकसित एक हरैजेन्टाल सेन्ट्रि फ्युगल कास्टिङ सीसीएम सिसएमको जुन एघार तारिख दिन कार्य विभाग निर्वाही निर्देशक श्री एसआर सूर्यवंशी उद्घाटन गरि उक्त कार्यक्रमले डिजाइन एवं सफ्ट विभाग सीजीएम सिचिएम श्री रविरञ्जन मेकानिकल विभाग सीजीएम श्री आरएन राजेन्द्रको समेत बहु अन्य वरिष्ठ अधिकारी उपस्थित थिले। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ସୂର୍ଯ୍ୟବଂଶୀ ବିଭାଗୀୟ ଦଳକୁ ସେମାନଙ୍କର ଅକ୍ଲାନ୍ତ ଉଦ୍ୟମ ପାଇଁ ପ୍ରଶଂସା କରିବା ସହ ଏଭଳି ଉଦ୍ଭାବନ ଆର୍ଏସ୍ପିକୁ ଭାରତର ଇସ୍କାତ ଶିଳ୍ପରେ ଅଗ୍ରଣୀ ସ୍ଥାନରେ ପହଞ୍ଚାଇ ପାରିବ ବୋଲି ଦର୍ଶାଇଥିଲେ ଏହି ସମାରୋହ ସମସ୍ତଙ୍କ ପାଇଁ ଗର୍ବ ଏବଂ ସଫଳତାର କ୍ଷଣ ଥିଲା ଯାହା ଉତ୍କର୍ଷତା ଏବଂ ଆତ୍ମନିର୍ଭରଶୀଳତା ପାଇଁ ଆର୍ଏସ୍ପିର ପ୍ରତିବଦ୍ଧତାକୁ ଦର୍ଶାଇଥିଲା ଉଲ୍ଲେଖଯୋଗ୍ୟ ପାରମ୍ପରିକ ସେଣ୍ଟ୍ରି ଫ୍ୟୁଗଲ୍ କାଷ୍ଟିଂ ପଦ୍ଧତି ମାଧ୍ୟମରେ ଉନ୍ନତତର ସ୍ୱଚ୍ଛ ଧାତବ କାଷ୍ଟିଂ ହାସଲ କରିବାରେ ସମ୍ମୁଖୀନ ଆହ୍ୱାନରୁ ଏହି ପ୍ରୟାସର ଆରମ୍ଭ ହୋଇଥିଲା କାଷ୍ଟିଂରେ ବ୍ଲୋହୋଲ୍ର ଉପସ୍ଥିତିକୁ ଆଖିରେ ରଖି ଇଡି ବକ୍ସ ଅଧିକ ନିର୍ଭରଯୋଗ୍ୟ କୌଶଳର ଅନୁସନ୍ଧାନ ପାଇଁ ବିଭାଗକୁ ଅନୁପ୍ରେରିତ କରିଥିଲେ

પ્રારંભિક બાધાવિઘ્ન સત્વે ડીઝા દળ મેકાનિકાલ્લ સપ્વ્રિ વિભાગ સહિત જંત્રર પરિકલ્પના તથા વિકાસપાઈ જત્ન સહકાર કરી લ शे रु सातश पचास आर्पिएम र परिवर्तनशील आर्पिएम निमते आवश्यकीय सात दशमिक पाँच किलो वाट मोटर समेत मोटर गियर बक्स तथा प्रमुख उत्पादनगुडिजस्वरूप रूपान्तरित मेसिन र डिजाइनको समर्थन पई एक विद्यमान भिभिएफ ड्राइव ग्रहण करा थिला। एवं सुरक्षा व्यवस्था कठोर कार्यकारी भावना कार्य ডিজাইন দল মেকানিকা সপ ফাউন্ড্রি বিভাগ এবং আর্ বিভাগ মধ্যরে মিলিত সমন্বিত প্রয়াসে তেরশ মিলিমিটর ব্যাস চক স্পিণ্ডল সাফ্ট পুলি এবং সুরক্ষা কভর ভি জটিল স্পেয়ার বিকাশ হয়েছিল সিভিল ইঞ্জিনিয়রিং বিভাগ আবশ্যকীয় ভিত্তিভূমি প্রদান করে বিভাগ যন্ত্রর নির্মাণ এবং কার্যক্ষম আডজস্টমেন্ট সুনিশ্চিত করে କ୍ରମାଗତ ପ୍ରକ୍ରିୟାରେ ଉନ୍ନତିକରଣ ସିପିପି ଏକ ପାଇଁ ଏକ ସ୍ୱଚ୍ଛ ଧାତବ ସଫଳ କାଷ୍ଟିଂକୁ ଆଗେଇ ନେଇଥିଲେ ଆର୍ଏନ୍ସି ଲ୍ୟାବ୍ ଦ୍ୱାରା ବଣ୍ଡିଂ ଏବଂ ସ୍ୱଚ୍ଛତା ପାଇଁ ଯାଞ୍ଚ କରାଯାଇଥିଲା ସେଣ୍ଟ୍ରିଫ୍ୟୁଗଲ୍ କାଷ୍ଟିଂ ମେସିନ୍ର ସଫଳ ନିୟୋଜନ ଆର୍ଏସ୍ପି ଦଳର ସାମୁହିକ ପରିଶ୍ରମ ଉତ୍ସର୍ଗୀକୃତ ଏବଂ ଅଭିନବ ମନୋଭାବର ପ୍ରମାଣ ଦେଉଛି डिजाइन विभाग जूनियर जुनियर अफिसर श्री के पंडा ओ श्री, बेहरा श्री आर के एवं सब्स मेकानिकल सब विभाग डेपुटी म्यानेजर श्री एसके महान्त पीआर सम्वाद कक्ष सहित एक साक्षात्कार सफल प्रयास सम्पर्क

जिसके लिए हम लोग टाइम भी खर्चा होता था और पैसा भी उसमें लगता था। The centrifugal casting में से will be very much helpful and casting of various type of white metal bearing lead base and tin base for I.S.P. internalization and the out of money will be saved.

ସିପିଟିଆଇଠାରେ ଜୁନ୍ ଏଗାର ତାରିଖରେ ଆୟୋଜିତ ହୋଇଥିଲା ଉକ୍ତ କର୍ମଶାଳାର ଉଦ୍ଘାଟନୀ ଅଧିବେଶନରେ ମାନବ ସମ୍ଭଳ କାର୍ଯ୍ୟ ବିଭାଗର ଜିଏମ୍ ଇନ୍ଚାର୍ଜ ଶ୍ରୀ ଧୀରେନ୍ଦ୍ର ମିଶ୍ର ଅଧ୍ୟକ୍ଷତା କରିଥିଲେ ଜୁନ୍ ମାସରେ ଅବସର ଗ୍ରହଣ କରୁଥିବା ସମୁଦାୟ ପଞ୍ଚାଅଶୀ ଜଣ କର୍ମଚାରୀ ଏବଂ ଅଧିକାରୀ ଏଥିରେ ଅଂଶଗ୍ରହଣ କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ଅବସର ପରବର୍ତ୍ତୀ ଜୀବନକୁ ସୁଚାରୁ ପ୍ରବେଶ ବିଷୟରେ ବିଭିନ୍ନ ବିଷୟ ଆଲୋଚିତ ହୋଇଥିଲା ଓଏଚ୍ଏସ୍ସିର ଏଡିଏମ୍ଓ ଡାକ୍ତର ସିଭିଲ୍କାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟବଳୀ ଏବଂ ସୁସ୍ଥ ଅବସର ପରବର୍ତ୍ତୀ ଜୀବନ ପାଇଁ ରଣନୀତି ଉପରେ ଆଲୋଚନା କରିଥିଲେ ସିଏନ୍ଆଇଟି ବିଭାଗର ଏଜିଏମ୍ ଶ୍ରୀ ସଞ୍ଜୟ ଗୌତମ ଡିଜିଟାଲ୍ ଯୁଗରେ ଇଣ୍ଟରନେଟ୍ର ମହତ୍ଵ ଏବଂ ସାଇବର ବିପଦ ଓ ସୁରକ୍ଷା ଉପରେ ତଥ୍ୟ ପ୍ରଦାନ କରିଥିଲେ ବିତ୍ତ ଓ ଲେଖା ବିଭାଗର ଡେପୁଟି ମ୍ୟାନେଜର ଶ୍ରୀ ଡିକେ ଦାସ ଅବସର ପରବର୍ତ୍ତୀ ଜୀବନରେ ଆର୍ଥିକ ସନ୍ତୁଳତା ପାଇଁ ଫଳପ୍ରଦ ଆର୍ଥିକ ପରିଚାଳନା ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥିଲେ ବିତ୍ତ ଓ ଲେଖା ବିଭାଗର ଏଚ୍ଏମ୍ ଶ୍ରୀ ପପୁ କୁମାର ଅବସର ପରବର୍ତ୍ତୀ ସୂଚାରୁ ଆର୍ଥିକ ସେଟଲମେଣ୍ଟ ଉପରେ ତଥ୍ୟ ରଖିଥିଲେ ସିପି ଦୁଇ ବିଭାଗର ଜିଏମ୍ ଶ୍ରୀ ଭିଏସ୍ ସହତା ଏକ ତାତ୍ପର୍ଯ୍ୟପୂର୍ଣ୍ଣ ତଥା ସକ୍ରିୟ ଜୀବନ ଧାରଣ ପାଇଁ ସକାରାତ୍ମକ ମନୋଭାବ ପ୍ରବନ୍ଧନ ଉପରେ ଅଧିବେଶନ ଦେଇଥିଲେ ସହର ସେବା ବିଭାଗର ଡେପୁଟି ମ୍ୟାନେଜର ଶ୍ରୀ ଏଚ୍କେ ସାହୁ କ୍ୱାର୍ଟର ଖାଲି କରିବା ତଥା ବଜାୟ ରଖିବା ସମ୍ବନ୍ଧୀୟ କମ୍ପାନୀ ନିୟମାବଳୀ ଉପରେ ଆଲୋଚନା କରିଥିଲେ एचआर विभाग सिनियर म्यानेजर सुश्री ज्योति ओरैया स्वागत अभिभाषण प्रदान गरि श्रम निरीक्षक श्री खगेश्वर पण्डा कार्यक्रम संयोजना गरि उल्लेखनीय जे अवसर ग्रहण गर्ुवा कर्मचारी अवसरको सकारात्मक उत्साह ओ संपूर्ण प्रस्तुति सहक ग्रहण करबा निमन्ते प्रस्तुत करबा गर्ने रे रश्नी कर्मशाला आयोजित हेउछि राउरकेला <स्थाँगा> इस्पात कारखाना अनुकुल्य रे जून 15 तारिख दिन ओडिसा रो लोकप्रिय पर्व राज्य उत्सव उपलक्षे मौसमी रो आगमन रो आनंद उल्लास उपरे आधारित नृत्य ओ संगीत रो मनोरम संध्या मेघ मल्ल जुन पन्ध्र तारिख आयोजित हेबो चलित वर्ष यही उत्सव राउरकेला क्लब्र रा स्पेक्ट्रम हल्रे अनुष्ठित हुन्छ उत्सव सन्ध्या सतघटिका समय आरम्भ

ଏହି ବିଶେଷ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ସମ୍ବଲପୁରୀ ଲୋକନୃତ୍ୟ ଏବଂ ରଜ ଉତ୍ସବ ତଥା ମୌସୁମୀର ଆଗମନର ପାଳନ ସହିତ ଜଡ଼ିତ ଆନନ୍ଦ ଉଲ୍ଲାସ ଖେଳ ଓ ମୌଜମଜ୍ଲିସ୍ ଅନ୍ୟାନ୍ୟ ଆକର୍ଷଣୀୟ ପାରମ୍ପରିକ ତଥା ସମସାମୟିକ କାର୍ଯ୍ୟକ୍ରମର ପ୍ରଦର୍ଶନ ହେବ ଏଥିସହିତ ଆଜିର ସମ୍ବାଦ ପ୍ରସାରଣ ଏଠି ଶେଷ କରୁଛୁ ନମସ୍କାର